ବିଭିନ୍ନ ପତ୍ର ପତ୍ରିକାରେ କାମ କରନ୍ତି, ବିଭିନ୍ନ ଚ୍ୟାନେଲରେ କାମ କରନ୍ତି, ବିଭିନ୍ନ ୱେବ୍ ମିଡ଼ିଆରେ କାମ କରନ୍ତି, ଅନେକ କ୍ଷେତ୍ରରେ ପାରିଶ୍ରମିକ ନଥାଇକି ନିଜର ଗୋଟେ ଇଚ୍ଛା ଶକ୍ତି ବଳରେ ଗୋଟେ କିଛି ଗୋଟେ ସମାଜ ପାଇଁ କରିଯିବାର ଗୋଟେ ନିଶା ସାମାଜିକ ଏଇଟା ଗୋଟେ ଯେତିକି ପେଶା ଇଏ ଗଞ୍ଜେଇ ଅଭିମଠୁ ଆଉ ଅଧିକ ନିଶା। କାରଣ ସକାଳ ପାଇଲା ବେଳେ ଯଦି ଗୋଟେ ପ୍ରିଣ୍ଟ ମିଡ଼ିଆରେ ସାମ୍ବାଦିକ ହେଇଥିବେ କାଲି କ'ଣ ସିଏ ପଠେଇଥିଲେ ସକାଳୁ ତାର କ'ଣ ସେ ଖବର ବାହାରିଛି ସେ ପ୍ରଥମେ ପାଇବା ଭଳିଆ ସେଇଟାକୁ ହିଁ ପ୍ରଥମେ ଦେଖିବେ। ତାପରେ ଦେଖି ସାରିଲା ପରେ ସିଏ ଅନ୍ୟ କାହା ଅନ୍ୟ କଥା ଚିନ୍ତା କରେ। ପ୍ରତିଦ୍ୱନ୍ଦ୍ୱୀ ଖବରକାଗଜରେ କ'ଣ ଖବର ବାହାରିଛି ତାକୁ ମଧ୍ୟ ତମେ ଦିଏ। ଏମିତି ଅନେକ କଥା ରହିଛି। ଆମ ଅଞ୍ଚଳରେ ଆମର କ'ଣ ସମସ୍ୟା ରହିଛି, ଆମେ କ'ଣ ତାକୁ କେଉଁଭଳି ଭାବରେ ତାକୁ ସାମ୍ନା କରୁଛେ, ଏସବୁ ଯେତିକି ବଡ଼ କଥା ନୁହଁ, ଆମେ ସମାଜ ପାଇଁ ଆମର କ'ଣ ଅବଦାନ ରହିବା ଦରକାର, ଗୋଟେ ସାମ୍ବାଦିକର କ'ଣ ଭୂମିକା ରହିବା ଦରକାର, ସାମ୍ବାଦିକର ମଧ୍ୟ ନିଜସ୍ୱ ରୂପରେଖା ରହିଛି। ତେଣୁ ଏସବୁ କଥାକୁ ଆମେ ଚିନ୍ତା କରିକି ଆମେ ଆଗକୁ ବଢ଼ିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ରୂପରେଖା ରହିଛି। ଆମକୁ ଆମ ପାଇଁ ମଧ୍ୟ ସେମିତି ଗୋଟେ ଲକ୍ଷଣରେଖା ରହିଛି। ଆମେ ପ୍ରତ୍ୟେକ ଲକ୍ଷଣରେଖା ଦେଇକି କେବେ କୌଣସି ପରିସ୍ଥିତିରେ ଆଗକୁ ବଢ଼ିବା ଉଚିତ ନୁହେଁ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ସେଇଠି ଗୋଟେ ରହିଛି ଏବଂ ପ୍ରତ୍ୟେକ ସମୟରେ ସାମ୍ବାଦିକମାନଙ୍କର କଥା ସେମାନେ ବିବେଚନା କରୁଛନ୍ତି। ଆମେ ଅନେକ ସମସ୍ୟା ପାଇ ସମସ୍ତେ ଜାଣିଛନ୍ତି। ସାମ୍ବାଦିକମାନେ ଅନେକ କ୍ଷେତ୍ରରେ ସମସ୍ୟା ଭିତରେ ହିଁ ଗତି କରନ୍ତି। କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକକୁ ଛାଡ଼ିଦେଲେ ସରକାର ବୋଧେ ବହୁତ ଦିନ ଧରିକି ଆଉ ଏକ୍ରିଡେଟେଡ୍ କରେସ୍ପଣ୍ଡେଣ୍ଟ ରାଜ୍ୟ ସ୍ତରରେ ଆଉ କିଛି ନେଇନାହାନ୍ତି। ଦୀର୍ଘ ଦିନ ପୂର୍ବରୁ ଯାହା ନେଇଥିଲେ ବର୍ତ୍ତମାନ ନୂଆକରି ବୋଧେ ମୁଁ ଜାଣିପାରେ ନାହିଁ ସେଭଳି କିଛି ବ୍ୟବସ୍ଥା ସରକାରରେ ବର୍ତ୍ତମାନ ବହୁତ ଦିନ ଧରିକି ହେଇନି ଏବଂ ଧୀରେ ଧୀରେ ଏକ୍ରିଡେଟେଡ୍ ରିପୋର୍ଟରଙ୍କ ସଂଖ୍ୟା ମଧ୍ୟ କମି କମି ଆସିଛି। ଏବଂ ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ଯେଉଁମାନେ ରହୁଛନ୍ତି ବିଶେଷ କରି ରାଜ୍ୟ ସ୍ତରରେ ରହୁଥିବା ସାମ୍ବାଦିକମାନେ କିଛି କିଛି ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତା ପାଉଛନ୍ତି କିନ୍ତୁ ତଳ ସ୍ତରରେ ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି ବିଶେଷ କରି ବ୍ଲକ ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ନିଜର କଣ୍ଡିସନ ଯିଏ ଦୀପତର ଅନ୍ଧାର ଭଳିଆ ସିଏ ନିଜେ ଜଣିକି ଅନ୍ୟକୁ ଆଲୋକ କରି ଆଲୋକିତ କରିବାକୁ ଚେଷ୍ଟା କରିଥାଏ କିନ୍ତୁ ତାର ପରିସ୍ଥିତି ଯେ ଅତି ସଙ୍ଗୀନ ତା ଦେହର ସଂସାର କେମିତି ଚଳିବ ସେଇଟାକୁ ସେ ଆଖି ବୁଜି ଦେଇକି ଆଜି କ'ଣ ଘଟଣ ପରିବେଷଣ କଲେ କ'ଣ ହେଲେ ଆମ ଅଞ୍ଚଳ ପାଇଁ ଆମ ଅଞ୍ଚଳର ବିକାଶ କ୍ଷେତ୍ରରେ ତାହା ଆଉ କିଏ ମାଇଣ୍ଡ ଫୁଟ ହେଇପାରିବ ତା ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ।